ରବିବାର ଅଛି ବୋଲି ସ୍ୱାମୀଙ୍କୁ କହିଲି, ଟିକେ ଚିକେନ୍ ନେଇ ଆସ, ଆଜି ତମେ ଟିକେ ରୋଷେଇ କରିବ, ମୁଁ ଟିକେ ଖାଇବି। ତାପରେ ସ୍ୱାମୀ ଆଣିକି ଥୋଇଦେଲେ ଚିକେନଟାକୁ। ଆଣିକି ଥୋଇକିରି କହିଲେ, ତମେ ଆଜି ରୋଷେଇ କର, ମୁଁ ଟିକେ ଆଜି ରେଷ୍ଟ କରୁଛି। ଭଗବାନ, ମୁଁ ଆଉ କ'ଣ କରିବି? ଭାବିଲି, ଚାଲ ଆଜି ଚିକେନରେ କିଛି ଚଟପଟା କରି ସ୍ୱାମୀଙ୍କୁ ଖୁଆଇବି। ତାପରେ କ'ଣ କଲି ନା, ଗୋଟେ ପାଉଡ଼ର ମସଲା ତିଆରି କଲି। ଯାହା କରିକି ଦେଖାଉଛି, ଆପଣମାନେ ସେଇଆକୁ ଦେଖିକି ଜାଣିପାରୁଥିବେ କ'ଣ କରୁଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ଟିକେ ବଟର ଆଉ ଟିକେ ତେଲ ପକାଇଦେଲି। ସେଥିରେ ପିଆଜ ପକାଇକି ଭାଜିଦେଲି। ସେଥିରେ ଲୁଣ ପକାଇଦେଲି ଆଉ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ତାପରେ ଯାହା ମସଲା ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଚିକେନ ମସଲା ଟିକେ ପକାଇଦେଲି। ଲଙ୍କା ଗୁଣ୍ଡ ଜମା ଦେଲି ନାହିଁ, କାହିଁକିନା ମୁଁ ଗୋଲମରିଚ ଦେଇକି କରୁଛି ନା। ତାପରେ ଚିକେନ ପକାଇକି ତାକୁ ଘୋଡ଼େଇ ଦେଲି। ଚିକେନରୁ ଦେଖୁଛନ୍ତି ତ କେତେ ପାଣି ବାହାରୁଛି। ଏବେ ସେଇ ଯେଉଁ ପାଉଡ଼ର ମସଲାଟି ପକାଇଥିଲି, ତାକୁ ତା ଦେହରେ ପକାଇଦେଲି। ବଢ଼ିଆ ବାସ୍ନା ଆସୁଛି ମ। ତାପରେ ଏମିତି ଚିକେନକୁ ଟିକେ କଷାକଷି କରିଦେଲା ପରେ, ଆମର ପାଣି ଅଂଶ ସବୁ ଶୁଖିଗଲା ପରେ ଆମର ଚିକେନଟି ରେଡ଼ି ହେଇଗଲା। ଆଉ ସ୍ୱାମୀଙ୍କୁ ନେଇକି ବାଢ଼ି ପରସି ଦେଲି। ତାପରେ ସିଏ ଖାଇଦେଲେ।